ଧୀରେ ଧୀରେ ଅଣ୍ଟା ସଳଖୁଛି ବିକାଶ। ଏବେ ବି ସରିନି ସଂଘର୍ଷ, ଚାଲୁନି ଦୁଇ ଗୋଡ଼, ତଥାପି ହାର ମାନିନି। ପରିବାର ଲୋକଙ୍କୁ ଦାନା ଯୋଗାଇବା ପାଇଁ କରୁଛି ପରିଶ୍ରମ। ଭୁବନେଶ୍ୱର ବିଏମ୍ସି 5 ନମ୍ବର ୱାର୍ଡ ସମୟ ଗଡ଼ିଆ ମଙ୍ଗଳା ସାହିର ବିକାଶ ଜେନା। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ହଠାତ୍ ଖେଳୁ ଖେଳୁ ଗୋଡ଼ରେ ଆଘାତ ଲାଗିଲା, ଫଳରେ ଆଉ ଗୋଡ଼ ଚାଲିଲା ନାହିଁ। ପରେ ମେରୁହାଡ଼ ଜନିତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀଥିଲେ। ଦୀର୍ଘ 10 ବର୍ଷ ହେଲା ଯନ୍ତ୍ରଣା ଭୋଗୁଥିଲେ। ଏବେ ଧୀରେ ଧୀରେ ବାଡ଼ି ଧରି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ବାପା ଆରପାରିକୁ ଚାଲି ଯାଇଥିବା ବେଳେ କାନ୍ଧ ଉପରେ ଏବେ ପରିବାରର ବୋଝ। ଏକ ମୋଟର ବାଇଣ୍ଡିଂ ଦୋକାନରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏମିତି ଆଗରୁ ଭଲ ଥିଲା, ଏମିତି ଖେଳାଖେଳି କରିକିରି ଏମିତି ଗୋଡ଼ ମାଡ଼ ହେଇକିରି ମାନେ ଇଏ ହେଇଥିଲା। ଡକ୍ଟର କହିଲେ ଅପରେସନ୍ ହେବାକୁ ପଡ଼ିବ, ପଇସା ପତ୍ର ନାହିଁ, ବାପା ଡେଥ୍ କରିଯାଇଛନ୍ତି। ଏମିତି ଏମିତି ଆସ୍ତେ ଆସ୍ତେ ଏମିତି ଆସି ଆସେ କାମ କରେ ଆଉ, ବାଡ଼ି ଧରିକି ଆସେ। ଏମିତି 5000 ଟଙ୍କା ହୁଏ ଆଉ, 5000 ଟଙ୍କା 5000 ଟଙ୍କା ହୁଏ ଏମିତି ତଳେ ଫ୍ୟାମିଲି ଆଉ। ମୁଁ କହିବାକୁ ଚାହୁଁଛି ସାହାଯ୍ୟ ଟିକେ କରନ୍ତୁ, ମୁଁ ଏମିତି ଆଗ ଭଳି ଯେମିତି ଚାଲିପାରିବି ଆଉ ଫ୍ୟାମିଲିକି ଚଳେଇପାରିବି। ଏମିତି ରୋଗ ପାଇଁ ବିକାଶଙ୍କ ପାଠପଢ଼ାରେ ଡୋରି ଲାଗିଲା। ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ବାଧ୍ୟ ହୋଇ ମୋଟର ବାଇଣ୍ଡିଂ କାମ କରୁଛନ୍ତି। ସେପଟେ ସମ୍ପୂର୍ଣ୍ଣ ଶରୀର କାମ କରୁନଥିବାରୁ ଆହୁରି ଚିକିତ୍ସା ଦରକାର ତାଙ୍କୁ। ହେଲେ ବିକାଶଙ୍କ ପାଖରେ ଯଥେଷ୍ଟ ଆର୍ଥିକ ସମ୍ବଳ ନାହିଁ। ପ୍ରଶାସନ ତରଫରୁ ଯଦି କିଛି ସହାୟତା ଯୋଗାଇ ଦିଆଯାଆନ୍ତା ତାହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବିକାଶଙ୍କ ଭଉଣୀ। ସେ ତ ଏବେ 9ମରେ ଯେତେବେଳେ ପଢ଼ୁଥିଲେ ସେତେବେଳେ ତାଙ୍କ ଦେହ ତାଙ୍କ ଗୋଡ଼ଟା ଖରାପ ଥିଲା। ତାପରେ ଦାଦା ସେତେବେଳେ ଥିଲେ, ଯାହା ବି ରୋଜଗାର କରୁଥିଲେ କୁଲେଇଲ ଯାଇକି ଟିକେ ଭଲ କରିଥିଲେ। ତାପରେ କିଛି ଦିନ ବର୍ଷେ 2 ବର୍ଷ ଠିକ୍ ହେଇ ରହିଲା। ତାପରେ ଅଣ୍ଟାରେ ଯନ୍ତ୍ରଣା ହେଉଛି ଆଉ ବୋଧେ ଆମେ ମେଡ଼ିକାଲରେ ଦେଖେଇଥିଲୁ, କହିଥିଲେ କି ମାଂସ ବଢ଼ିଯାଇଛି ବୋଲି। ଆଉ ଘର ପରିସ୍ଥିତି ସକାଶେ ଆଉ ପଇସାପତ୍ର ସର୍ଟେଜ୍ ଯୋଗୁଁ ହେଉନି, ସେ ବି ରୋଜଗାର ଯାହା କରୁଛି ଲୋନ୍ ହୋଇଯାଇଥିଲା ଆଉ ଲୋନ୍ ସୁଝିବାରେ ଯାଉଛି ଆରି। ହଁ, ସରକାର ସହାୟତା ଯଦି ମିଳନ୍ତା ତ ତେବେ ଭଲ ହେଇପାରନ୍ତା, କିଛି ଆମେ ମିଶେଇକି କି ଅନ୍ୟ କିଏ ସାହାଯ୍ୟ କଲେ କରିପାରନ୍ତୁ, ପରିବାର ଚଳିପାରନ୍ତା, ତାକୁ ବି ଆମେ ଭଲ କରିପାରିଥାନ୍ତୁ, ସିଏ ତ ଭଲ କଲେ ତ ଆଗକୁ ପରିବାର ଚଳିପାରିବ। 22 ବର୍ଷର ବିକାଶଙ୍କ ଉପରେ ଦୁଃଖ ପରେ ଦୁଃଖର ପାହାଡ଼ ଭାଙ୍ଗିଛି। ଗୋଟିଏ ପଟେ ରୋଗ ଶରୀରକୁ ଅଚଳ କରିଦେଇଥିବା ବେଳେ ଅନ୍ୟପଟେ ପରିବାରର ବୋଝ ଏବେ କାନ୍ଧ ଉପରେ। ଏମିତିରେ ଜୀବନ ସଂଘର୍ଷମୟ ପାଲଟିଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।